ଜଗନ୍ନାଥଙ୍କର ଆଡମିନିଷ୍ଟ୍ରେଟର ମାନେ ଫଲ୍ସ ଷ୍ଟେଟମେଣ୍ଟ ଦେଇ ଆମ ସ୍ଥିତିବାନ ସମ୍ପତ୍ତି, ପିତୃପୁରୁଷଙ୍କ ସମ୍ପତ୍ତି, ପିଲାଙ୍କ ସମ୍ପତ୍ତି, ଘର ସମ୍ପତ୍ତି ଜଗନ୍ନାଥ ନାଁରେ କରିଦେଇଛନ୍ତି। ଦେ ଉତ୍କଳ ଜନନୀ ସମସ୍ତେ ଗାଇବେ ଅଭିନନ୍ଦନ। ଗୋଟେ ମାଟିକି ଭଲ ପାଇବା, ଉତ୍କଳକୁ ଭଲ ପାଇବା, ତାର ଯେଉଁ ଗୀତ ଚମତ୍କାର ଗୀତ, ସେ ଗୀତଟି ଗାଇବା ସମସ୍ତଙ୍କର ଉଚିତ। ସେଇଟା ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲେ ଜନଗଣ ମନ ଅଧିନାୟକ ଭଳିଆ ବନ୍ଦେ ଉତ୍କଳ ଜନନୀ ଖୁବ୍ ବଢ଼ିଆ ହେବ। ଆଜି ଏଇ ମୌକାରେ ଆପଣମାନଙ୍କ ଜରିଆରେ ସରକାର ଏବଂ ରାଜ୍ୟବାସୀ ଦେଶବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆଜି ବିଧାନସଭାରେ ଜିରୋ ଆୱାର ସ୍ପିକର ମହୋଦୟ ମୋତେ ସୁଯୋଗ ଦେଲେ ଆମ ଜଟଣୀ ଅଞ୍ଚଳର 17ଟି ଗାଁ, ସେ ଗାଁ ହେଉଛି ବେରୁଆ ବାଇରଙ୍ଗ, ନିରଞ୍ଜନପୁର ବୁଢ଼ାପଡ଼ା, ଭଂସର ହରିରାଜପୁର ଯେଉଁ ବଡ଼ ମେଳଣ, କୁଦିଆରୀ, କନ୍ତିଆ, ରଥିପୁର, କୁସୁମାଟି ଛଣହର, ରାମଚନ୍ଦ୍ରପୁର, ଓଗରସୁଆଁ ଏବଂ ଜଟଣୀ ସହର ଅଞ୍ଚଳ। ଆମକୁ ପ୍ରଜା ହିସାବରେ ଦିଆଯାଇଥିଲା ଡ୍ରାଫ୍ଟ ରୋଭର, ପଟା ଦେବା ପାଇଁ ଦିଆଯାଇଗଲା ସମସ୍ତଙ୍କୁ। ହଠାତ୍ 2012ରେ ଆମକୁ ନୋଟିସ୍ ନକରି ଏ ଅଞ୍ଚଳବାସୀ, ଏ ଗାଁବାସୀ, ସେ ପ୍ରଜାମାନଙ୍କୁ ଜଗନ୍ନାଥଙ୍କର ଆଡମିନିଷ୍ଟ୍ରେଟର ମାନେ ଫଲ୍ସ ଷ୍ଟେଟମେଣ୍ଟ ଦେଇ ଆମ ସ୍ଥିତିବାନ ସମ୍ପତ୍ତି, ପିତୃପୁରୁଷଙ୍କ ସମ୍ପତ୍ତି, ପିଲାଙ୍କ ସମ୍ପତ୍ତି, ଘର ସମ୍ପତ୍ତି ଜଗନ୍ନାଥ ନାଁରେ କରିଦେଇଛନ୍ତି। ଆମେ ଆନ୍ଦୋଳନ କଲାପରେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ପାସ୍ କଲେ ଜଗନ୍ନାଥଙ୍କର ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଆଯିବ। କାଲି ଗୋଟେ ବିଲ୍ ଆସିଥିଲା, ଆମେ ଭାଗ ନେଇପାରିଲୁନି, ଆମେ ଆନ୍ଦୋଳନରେ ଥିଲୁ। ଇଏ ସରକାର 80,000 କୋଟି ଟଙ୍କା ମାଇନିଂରୁ ଖାଇଛନ୍ତି। ଆମେ କାଲି ହୋ ଘରେ ରହିଲୁ, ରାଜ୍ୟର ପଇସା, ଦେଶର ପଇସା, ଲୋକଙ୍କ ପଇସା ମୁଁ ଆଉ ଆଲୋଚନା କରିବି, ଆଜି ଉଠେଇଛି। ହେ ସରକାର, ମୁଖ୍ୟମନ୍ତ୍ରୀ ତୁମକୁ ଅଭିନନ୍ଦନ, ଚିଫ୍ ସେକ୍ରେଟାରୀ ଅଭିନନ୍ଦନ, ତୁମେ ଜମି ଫେରାଇବା ପାଇଁ, ଏକରାଜ ମାଲ ଜମି ଫେରାଇ ଦେବା ପାଇଁ ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି ନେଇଛ, କିନ୍ତୁ ସେଥିରେ ସ୍ଥିତିବାନ ଶବ୍ଦ ରଖିନ। ସେ ସ୍ଥିତିବାନ ସମ୍ପତ୍ତି ଶବ୍ଦ ଫେରାଇ ଦିଅ, ମେନସନ୍ କରିଦେଲେ ଆମ ସମ୍ପତ୍ତି ଆମେ ଫେରିପାଇବୁ। ଆଉ ଆଜି ବିଧାନସଭାରେ ବାଚସ୍ପତି ମଧ୍ୟ କହିଛନ୍ତି କନସିଡ଼ର କରାଯିବ, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଆପଣମାନଙ୍କ ଜରିଆରେ କେମିତି ଆମ ସ୍ଥିତିବାନ ସମ୍ପତ୍ତି ଜଟଣୀ ଅଞ୍ଚଳର ଆମମାନେ ଫେରିପାଇବୁ, ତାର ବ୍ୟବସ୍ଥା କରିବେ। ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି PSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।